ଆଜ୍ଞା ଦେଖନ୍ତୁ, ଗୋଟେ ୱାର୍ଡର ଆଉ ଗୋଟେ କନେଷ୍ଟବଳ ଗୋଟେ ବଡ ଏତେ ବଡ ଅପରାଧୀକୁ ଖସେଇ ଦବାକୁ କେବେ ସାହସ କରିବାନି ଯଦି ଉପରବାଲାଙ୍କର କିଛି ତାଙ୍କ ମୁଣ୍ଡ ଉପରେ ହାତ ନଥିବ। ଇଏ ଗୋଟେ କନ୍ସ୍ପିରେସି ହେଇଛି ଏବଂ ଏହାକୁ ତଦନ୍ତ କଲେ ଜଣାପଡିବ ହୁ ଇଜ୍ ଦି ମେନ୍ କଲ୍ପ୍ରିଟ। ଏବଂ ସାରା ଦେଶରେ ବର୍ତ୍ତମାନ ଗୋଟେ ଅବସ୍ଥା ହେଇଛି, କେନ୍ଦ୍ର ସରକାର କୁହନ୍ତୁ ରାଜ୍ୟ ସରକାର କୁହନ୍ତୁ, ଅପରାଧୀମାନେ ଖସି ଯାଉଛନ୍ତି, ଏଥିରେ ସରକାରୀ ଲୋକମାନେ ସମ୍ପୃକ୍ତ। ଆପଣ ଦେଖନ୍ତୁ ନୀରବ ମୋଦି ଆଉ ବିଜୟ ମାଲ୍ୟା ଭାରତ ବର୍ଷରୁ କୋଟି କୋଟି ଟଙ୍କା ନେଇ ଖସିଗଲେ, ତାଙ୍କୁ କିଏ ଖସେଇଲା? ତାକୁ ତା ପାଖରେ ତ ସିବିଆଇ ଇଡି ପହଞ୍ଚି ପାରିଲାନି କିମ୍ବା ଜାଣିକି ପହଞ୍ଚିଲେନି। ତାଙ୍କ ଖସିଯିବା ପଛରେ ଯାହାର ହାତ ଥିଲା ବୋଲି ଲୋକ ସନ୍ଦେହ କରୁଛନ୍ତି, ଯୋଉ ସନ୍ଦେହ ରହିଗଲା। ଏତେ ବଡ ବଡ ଅପରାଧୀ କୋଟି କୋଟି ଶହ ଶହ ହଜାର ହଜାର କୋଟି ଟଙ୍କା ଖାଇଗଲେ ପଳେଇଲେ ଭାରତ ବର୍ଷ ଛାଡିକି। ସେଇଭଳି ଭାବରେ ହାଇଦର ଭଳିଆ କ୍ରିମିନାଲ ଯିଏକି ସଜା କଟୁଥିଲା, 8 ବର୍ଷ ସଜା କାଟି ସାରିଛି, ସେ କଣ ଗୋଟେ କନେଷ୍ଟବଳ ଆଉ ଗୋଟେ ଜେଲ ୱାର୍ଡର ଷଡଯନ୍ତ୍ର ଚାଲିଗଲା? ଏହା ପଛରେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚ ସ୍ତରୀୟ ଷଡଯନ୍ତ୍ର ଅଛି କିମ୍ବା ଗୋଟେ କୌଣସି କାରଣରୁ ତାକୁ ଏକଥା କରାଯାଇଛି। ଦେବେନ୍ଦ୍ର ବାବୁ, ଏ ଯେଉଁ ଉଚ୍ଚସ୍ତରୀୟ ଷଡଯନ୍ତ୍ରର ଗନ୍ଧ ବାରୁଛନ୍ତି ଆପଣମାନେ ସମସ୍ତେ, ସାଧାରଣ ଲୋକ ମଧ୍ୟ ବାରୁଛନ୍ତି, ପୋଲିସ କଣ ଏ ଗନ୍ଧ ବାରିପାରୁନି ନା ବାରିକି ପୋଲିସ ଚୁପ୍ ରହୁଛି? ଆଜ୍ଞା, ପୋଲିସ କଣ କରିବ? ସାହୁ କହିଛି ପାଚିଲା ଧାନର ମହି ଦଉଛି, ଯେ ହୋମ୍ ମିନିଷ୍ଟର ଯିଏ ମୁଖ୍ୟମନ୍ତ୍ରୀ ଆଉ ଯୋଉ ଆପଣଙ୍କର କ୍ୟାପ୍ଟେନ ମିଶ୍ର, ଏମାନେ ଯେତେବେଳେ ପୋଲିସକୁ ଦବେଇକି ରଖୁଛନ୍ତି, ସରକାର ପୋଲିସ ବର୍ତ୍ତମାନ ନିରପେକ୍ଷ ଏବଂ ସ୍ୱାଧୀନ ଭାବରେ କାମ କରିପାରୁନି, ଏଟା ଆମେ ହୃଦୟଙ୍ଗମ କରୁଛୁ। ସେ ଯୋଉ ପୋଲିସ 5 ଦିନ ଭିତରେ ହାଇଦରକୁ ଧରିଦେଲା, ସେ ମୂଳ ଷଡଯନ୍ତ୍ରକାରୀକୁ ଧରିବ ନାହିଁ ଏକଥା ଆମେ ବିଶ୍ୱାସ କରିପାରୁନୁ। ଏଟା ଜାଣିଶୁଣି କରା ହଉନି, ଜାଣି ଶୁଣିକିରି ମୁଖ୍ୟ ଅଭିଯୁକ୍ତ କିଏ କିଏ ଷଡଯନ୍ତ୍ରକାରୀ ତାକୁ ପୋଲିସ ଘଣ୍ଟ ଘୋଡ଼େଇବାକୁ ବାଧ୍ୟ ହେଉଛି ସରକାରୀ ଦଳର କଳର ଚାପରେ।